ଏମିତି ଆଣି ଆଣି ମୋ ତରଫରୁ ମୁଁ ଦେମି 20 ଟଙ୍କା ଡାକିଲା ଆଉ କୁମ୍ଭୀର କୁମାରୁ ତାଡ଼ାକ ଶୁଣୁ ତୁଳି ଗଜ ଡାକିଲା କୁମ୍ଭୀର କୁମାରୁ ପାଖକୁ ମତେ ନେରେ କାଳିଆ ପାଖକୁ ମତେ ନେରେ କାଳିଆ ବଢାଇ ଦେ ଦୁଇ ହାତ ଆଉ ଦୁନିଆ ଗଢି ସୁଖରେ ସୁନ୍ଦରରେ ନାଇଁ ତୋର ଗୋଡ଼ ହାତ ଦୁନିଆ ଗଢି ସୁଖରେ ସୁନ୍ଦରରେ ନାଇଁ ତୋର ଗୋଡ଼ ହାତ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଦାସିଆ ନଡ଼ିଆ ନେଲୁ ରେ ବ୍ରାହ୍ମଣ ନାଥ ଖାଇଲୁ ଆଉ କି ବଛ ଦିନ ପଡ଼ିଲୁ ରେ 15ରେ ବିଜେ କଲୁ ଦାସିଆ ନଡ଼ିଆ ନେଲୁ ରେ ବ୍ରାହ୍ମଣ ନାଥ ଖାଇଲୁ ଆଉ କି ବଛ ଦିନ ପଡ଼ିଲୁ ରେ 15ରେ ବିଜେ କଲୁ ପାଖକୁ ମତେ ରେ କାଳିଆ ପାଖକୁ ମତେ ରେ କାଳିଆ ଆଉ ବଢାଇ ଆଉ ତୁମେ ଗଢିଛୁ କେଡ଼େ ସୁନ୍ଦରରେ ନାଇଁ ତୋର ଗୋଡ଼ ହାତ ଥିଲା ମୋ ମାର କୁଣ୍ଡ କରିଲାଣି ତୁଠାଗର ଥିଲା ମୋ ମାର କୁଣ୍ଡ କରିଲାଣି ତୁଠାଗର ଆଉ ଛାଡ଼ିଯିବ କଣ ମାର କୁଣ୍ଡା ମୋର ଚିନ୍ତାଏ କର ଛାଡ଼ିଯିବ ପରା ମାର କୁଣ୍ଡା ପୁଅର ଚିନ୍ତାଏ କର ବାବୁ ଆସୁଥିବ ମାର ରଙ୍ଗିନୀ ଜଇଲ ଆସିବ ନାଇଁ ବାବୁ ଆସୁଥିବ ମାର ରଙ୍ଗିନୀ ଜଇଲ ଆସିବ ନାଇଁ ଆଉ ତାକାରେ ଡୁକାରେ ସମୁଦ୍ରୀ ଗରଲ ଯାଇ ତାକାରେ ଡୁକାରେ ସମୁଦ୍ରୀ ଗରଲ ଯାଇ ରାନ୍ଧଣା ଦେଖାଇଲୁ ଆଘର ସେ ମାରୁଛି ରାନ୍ଧଣା ଦେଖାଇ ମା ମୁରଲ ବସି ମାରୁଛି ଦେବ ପରା ରଙ୍ଗିନୀ ବଉଲ ତେଲ ପରା ଶାଢ଼ୀ ଦେବ ପୁରୀ ରଙ୍ଗିନୀ ବଉଲ ତେଲ ପରା ଶାଢ଼ୀ ସାହାରା ତେଲ ମାରି ରଙ୍ଗିନୀ ବଉଲ ଚୁଟିଲ ଦେବ କୁଣ୍ଡାଏ ସାହାରା ତେଲ ମାରି ରଙ୍ଗିନୀ ବଉଲ ଚୁଟିଲ ଦେବ କୁଣ୍ଡାଏ ଘଟି ଘଟି ପରା ଡଙ୍ଗଳା ଗଙ୍ଗଳା ଦେବ କଟାଏ ଘଟି ଘଟି ପୁଣି ରଙ୍ଗିନୀ ବଉଲ ଚମଡ଼ା ଦେବ କଟାଏ ଜାଗର ମେଳା କୁମାରେ ପୁଣିଲ ଦେବୁ ଶିବ ଥାଳର ଜାଗର ମେଳା କୁମାରେ ପୁଣିଲ ଦେବୁ ଶିବ ଥାଳର ଆଉ ପୁଣି ଦେଲେ ଦେଉଥିରେ ହରିହର ପୁଣି ଦେଲେ ଦଶ ଗୁଣ ଦେ ଦେଉଥିରେ ହରିହର ରାଜେ ବୁଝି ଆଇବୁ ଦାନମା କରିବୁ ଧର ମୋର ପଥରେ ରାଜେ ବୁଝି ଆଇବୁ ଦାନମା କରିବୁ ଧର ମୋର ପଥରେ ଆଉ ଧର ମୋର ପଥରେ ମୁଁ କଟିଲ ବି ବୁଝାଇ ଧର ମୋର ପଥରେ ମୁଁ କଟିଲ ବି ଆସିଅଛି ଶିବ ଥାଳ ବରଷର ଦିନେ ମାରେ ମୋର ଆସିଅଛି ଶିବ ଥାଳ ଶିବ ଥାଳେ ଦେବ ମାରେ ମୋର ଧର୍ମ ଦେବରା ଦୁଆର ଶିବ ଥାଳେ ଦେବ ମାରେ ଧର୍ମ ଦେବରା ଦୁଆର ଧର୍ମ ବିନା ଗଲି ମାରେ ମୋର ଗୋଟେ ମହତ୍ଵ ବଣିଆ ଧର୍ମ ବିନା ବୋଲି ମାରେ
ଗୋଟେ ମହତ କନିଆ ଆଉ ଆଉ ସବୁ କଥା ମାଗେ ମୋତେ ଓଢାଇ ଦିନିଆ ଆଉ ସବୁ କଥା ମାଗେ ମୋତେ ଓଢାଇ ଦିନିଆ ପାଠ ପଢି ପଢା ପୁଅରେ ତାର ହୋଇ ବସିଲା ଡାକ୍ତର ଆଉ ପାଠ ପଢି ପଢା ପୁଅରେ ତାର ହୋଇ ବସିଲା ଡାକ୍ତର ଆଉ ଦରମା ପାଇବ ବୁଢୀ ସାଢେ 70,000 ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ ଜୟ ଜଗନ୍ନାଥ। ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ।